ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା କ'ଣ, କେମିତି ମିଳେ ସୁବିଧା ଏବଂ କିଏ ଉଠାଇ ପାରିବେ ଲାଭ, ଆସନ୍ତୁ ଜାଣିବା। ଆକସ୍ମିକ ମୃତ୍ୟୁ ଭାରତରେ ମୃତ୍ୟୁର ପ୍ରମୁଖ କାରଣ ମଧ୍ୟରୁ ଗୋଟିଏ। ପୀଡ଼ିତ ପରିବାରଙ୍କୁ ଆର୍ଥିକ ରୂପେ ସାହାଯ୍ୟ କରିବା ପାଇଁ ଭାରତ ସରକାର ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ନାମକ ଏକ ସାମାଜିକ ସୁରକ୍ଷା ଯୋଜନା କରିଛନ୍ତି। ଏହି ଯୋଜନା ହେଉଛି ଏକ ବ୍ୟକ୍ତିଗତ ବୀମା ଯୋଜନା, ଯାହା ଦୁର୍ଘଟଣା କାରଣରୁ ମୃତ୍ୟୁ କିମ୍ବା ବିକଳାଙ୍ଗତା କ୍ଷେତ୍ରରେ ସୁରକ୍ଷା ଦେଇଥାଏ। ଏହି ଯୋଜନା ପାଇଁ କିଏ ଯୋଗ୍ୟ? ଯୋଜନାକୁ ନେବାକୁ ହେଲେ ବ୍ୟକ୍ତିଙ୍କ ବୟସ 18ରୁ 70 ବର୍ଷ ମଧ୍ୟରେ ହେଉଥିବା ଆବଶ୍ୟକ। ବ୍ୟକ୍ତିଙ୍କ ପାଖରେ ଏକ ସଞ୍ଚୟ ଖାତା ଥିବା ଉଚିତ ଏବଂ ପଲିସି ପ୍ରିମିୟମ୍ କାଟ ପାଇଁ ଏକ ଅଟୋ ଡେବିଟ୍ ନିର୍ଦ୍ଦେଶିତ ନିର୍ଦ୍ଧାରିତ କରିବା ଉଚିତ। ଆପ୍ଲିକେସନ୍: ଏହି ସାମାଜିକ ସୁରକ୍ଷା ଯୋଜନାକୁ ଆକ୍ଟିଭେଟ୍ କରିବା ପାଇଁ ଖାତାଧାରକଙ୍କୁ ପ୍ରଥମେ ସେହି ବ୍ୟାଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂରେ ଲଗ୍ଇନ୍ କରିବାକୁ ହେବ, ଯେଉଁ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ଅଛି ଏବଂ ସେହି ଅନୁସାରେ ଯୋଜନା ପାଇଁ ଆବେଦନ ପ୍ରକ୍ରିୟାକୁ ପାଳନ କରିବାକୁ ହେବ। ଇନ୍ସୁରାନ୍ସ କଭର: ବୀମା କଭର 1 ଜୁନରୁ 31 ମଇ ପର୍ଯ୍ୟନ୍ତ ଏକ ବର୍ଷର ଅବଧିରେ ରହୁଛି। ଯୋଜନା ଅନୁଯାୟୀ ମୋଟ ବୀମା ରାଶି 2 ଲକ୍ଷ ଟଙ୍କା ରହିଛି। ପ୍ରିମିୟମ୍ ପେମେଣ୍ଟ: ପଲିସି ପାଇଁ ଦେୟ ପ୍ରିମିୟମ୍ କେବଳ 12 ପ୍ରତି ବର୍ଷ ରହିଛି ଏବଂ ଏହା ଅଟୋମେଟିକ୍ ରୂପରେ ବ୍ୟାଙ୍କ ଖାତାରେ ଡେବିଟ୍ ହୋଇଯିବ। ପ୍ରତିବର୍ଷ 25 ମେରୁ 31 ମେ ମଧ୍ୟରେ ବ୍ୟାଙ୍କ ଖାତାରୁ ରିନ୍ୟୁଆଲ୍ ପ୍ରିମିୟମ୍ ମଧ୍ୟ କଟିଯିବ, ଯେତେ ପର୍ଯ୍ୟନ୍ତ ଖାତାଧାରକ କ୍ୟାନସଲ୍ କରିବାକୁ ନିର୍ଦ୍ଦେଶ ନ ଦେଇଛନ୍ତି। ଏହା ପ୍ରତି ଦିଅନ୍ତୁ ଗୁରୁତ୍ୱ। ଜଣେ ବ୍ୟକ୍ତି କେବଳ ଗୋଟିଏ ବ୍ୟାଙ୍କ ଖାତା ମାଧ୍ୟମରେ ଯୋଜନାର ଲାଭ ଉଠାଇ ପାରିବ। ଯଦି କୌଣସି ବ୍ୟକ୍ତି 1 ଜୁନ କିମ୍ବା ତାପରେ ଯୋଜନାରେ ସାମିଲ ହେଉଛନ୍ତି, ତାହେଲେ ବୀମା କଭର ସେହି ତାରିଖରୁ ଆରମ୍ଭ ହୋଇଯିବ, ଯେତେ ପର୍ଯ୍ୟନ୍ତ ଖାତାରୁ ପ୍ରିମିୟମ୍ ଆସନ୍ତା ବର୍ଷର 31 ମେ ପର୍ଯ୍ୟନ୍ତ ଡେବିଟ୍ କରାଯାଇଥିଲା। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।